ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଦେଖନ୍ତୁ, ମୁଁ ଆଜି କରିଛି ସୋରିଷ ବେସର ଦିଆ ରୋହି ମାଛର ଝୋଳ। ସେଥିପାଇଁକା ମୁଁ ଗୋଟେ କଢ଼େଇରେ ତେଲ ଗରମ କରିନେଲି। ତେଲ ଭଲସେ ଗରମ ହେଇଯିବା ପରେ ଦେଲି ଫୁଟଣ। ଫୁଟଣ ଭଲସେ ପାଚିଯିବା ପରେ ରଖିଥିବା ବଟା ମସଲାକୁ ଦେଲି ତା ଦେହରେ। ବଟା ମସଲା ହେଉଛି ପିଆଜ, ଅଦା, ରସୁଣ, ଜିରା, ସୋରିଷ, ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ତା ସହିତ ଧନିଆ ପତ୍ର, ଟମାଟୋ, ଡାଲଚିନି କାଠ। ଏଇସବୁ ବଟା ମସଲାକୁ ଦେଇ ଆମର ଏବେ ମସଲାଟା ରେଡ଼ି କଲି। ଦେଖନ୍ତୁ, ତା ଦେହରେ ଦେଲି ସ୍ୱାଦ ଅନୁସାରେ ଲୁଣ, ହଳଦୀ। ଲୁଣ ହଳଦୀ ଦେଇ ମସଲାକୁ କଷିଦେଲି। ମସଲାଟି ଏବେ ଭଲସେ କଷି ହେଇଯିବା ପରେ ତା ଦେହରେ ଦେଲି ଭାଜି ରଖିଥିବା ଆଳୁକୁ ଦେଇ 5 ମିନିଟ୍ ପାଇଁ ଘୋଡ଼େଇ ଦେଲି। ଆମର ଏବେ ଆଳୁଟି ଭଲସେ ସିଝିଗଲା। ତା ଦେହରେ ଦେଲି ପାଣି। ଯାହା ପାଣି ଆମର ଭଲସେ ଫୁଟିଯିବା ପରେ ଭାଜି ରଖିଥିବା ମାଛକୁ ଦେଇ ଆମର ଏବେ ଫୁଟିବାକୁ ତରକାରୀ ଛାଡ଼ିଦେଲି। ଦେଖନ୍ତୁ, ଆମର ଏବେ ତରକାରୀଟି ଭଲସେ ଫୁଟିଗଲା। ତା ଦେହରେ ମୁଁ ରଖିଥିଲି ପାଚିଲା କଇଁଆ, କଇଁଆକୁ ଦେଇ ଆଉ 2 ମିନିଟ୍ ପାଇଁ ଫୁଟେଇବାକୁ ଛାଡ଼ିଦେଲି। ଦେଖନ୍ତୁ, ଆମର ଏବେ ତରକାରୀଟି ରେଡ଼ି ହେଇଗଲା। ଆପଣମାନଙ୍କୁ ଏଇ ରୋହି ମାଛର ଝୋଳଟି କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ ସାଙ୍ଗମାନେ।